ସତରେ ତୁମର କଣ କରିଛ ମୁଁ କିଛି ବି ବୁଝିପାରୁନି ଲୋ। ଏ ଯେ ମା, ହଁ ଆମେ ଚାରି ଜଣ ନା ତୁମର ବଡ ବନ୍ଦନା କରିଥିଲୁ। ସତରେ ହାଲ ସୁମତି। ଏ ଯେ ମା ଆହୁରି ଅଛି। ଏ ଯେ ମା, ହଁ ଆହୁରି ଅଳ୍ପ ଅଛି ଲୋ, ମନ ଦେଇକି ଶୁଣିବ। ଠିକ ଅଛି, ତୁମେ କହିଯାଅ, ମୋ ମନେ ଧ୍ୟାନ ଦେଇକି ଶୁଣୁଛି ସୁମତି। ହାଲ କୁହ। ହଁ ଏ ସତୁମା। ଏ ଜାନା,